ଆଜି ହେଉଛି ହୋଲି, ଭାଇଚାରାର ପର୍ବ। ଆଜିର ଦିନରେ ସମସ୍ତେ ପରସ୍ପର ଭିତରେ ଥିବା ମାନ ଅଭିମାନକୁ ଭୁଲି ରଙ୍ଗ ଖେଳି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ IRB ବାଟାଲିୟନରେ ଦୁର୍ଗପତି ରାଜୀବ ଲୋଚନ ପଞ୍ଚାୟତଙ୍କ ଉପସ୍ଥିତିରେ ହୋଲି ପର୍ବ ମହା ଆଡମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ବାଟାଲିୟନର ଯବାନମାନଙ୍କ ଉପସ୍ଥିତିରେ ଦୁର୍ଗପତି ରାଜୀବ ଲୋଚନ ପଞ୍ଚାୟତଙ୍କ ସହ ସ୍ଥାନୀୟ ସାମ୍ବାଦିକ ଯୋଗଦେଇ ନିଜ ମଧ୍ୟରେ ଅବିର ରଙ୍ଗ ଲଗାଇ ହୋଲି ପର୍ବ ମହା ଆଡମ୍ବରରେ ପାଳିତ କରିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, NNS ଓଡ଼ିଆ।